ଶୁଭ ସନ୍ଧ୍ୟା ପିଲାମାନେ। ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମ, ବ୍ଲକ ନୂଆପଡ଼ା, କ୍ଲଷ୍ଟର ବେଲଟୁକୁରିରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ଆମେ ଗଣିତ ବିଷୟ ପଢ଼ିବା। ପ୍ରସଙ୍ଗ ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ନିରୂପଣ। ପିଲାମାନେ, ଉଦାହରଣଟିକୁ ଦେଖ। ଉଦାହରଣ, ଗୋଟିଏ ସଂଖ୍ୟା ଦେଇଛି 39। 39ରେ ଦୁଇଟି ସ୍ଥାନ ଅଛି, ଯଥା 9 ଯେଉଁ ସ୍ଥାନରେ ଅଛି ସେହି ସ୍ଥାନ କୁହାଯାଏ ଏକକ, 3 ଯେଉଁ ସ୍ଥାନରେ ଅଛି ସେହି ସ୍ଥାନ କୁହାଯାଏ ଦଶକ। ତେବେ ପିଲାମାନେ, ଏହି ସଂଖ୍ୟାରେ 9 ଏକକ ସ୍ଥାନରେ ଥିବାରୁ 9ର ସ୍ଥାନୀୟ ମାନ ହେଲା 9। ସେହିପରି 3 ଦଶକ ସ୍ଥାନରେ ଥିବାରୁ 3ର ସ୍ଥାନୀୟ ମାନ ହେଲା 3 ଦଶ 30। ସେହିପରି ଉଦାହରଣ 2ଟି ଦେଖ। ଗୋଟିଏ ସଂଖ୍ୟା ଦିଆଯାଇଛି 357। 357ରେ ତିନୋଟି ସ୍ଥାନ ଅଛି। ଦେଖ ପିଲେ, 7 ଯେଉଁ ସ୍ଥାନରେ ଅଛି ସେହି ସ୍ଥାନ ହେଉଛି ଏକକ, 5 ଯେଉଁ ସ୍ଥାନରେ ଅଛି ସେହି ସ୍ଥାନ ହେଉଛି ଦଶକ, 3 ଯେଉଁ ସ୍ଥାନରେ ଅଛି ସେହି ସ୍ଥାନ ହେଉଛି ଶତକ। ଏହି ସଂଖ୍ୟାରେ 7 ଏକକ ସ୍ଥାନରେ ଥିବାରୁ 7ର ସ୍ଥାନୀୟ ମାନ ହେଉଛି 7 ଏକ ବା 7। 5 ଦଶକ ସ୍ଥାନରେ ଥିବାରୁ 5ର ସ୍ଥାନୀୟ ମାନ 5 ଦଶ ବା 50। ସେହିପରି 3 ଶତକ ସ୍ଥାନରେ ଥିବାରୁ 3ର ସ୍ଥାନୀୟ ମାନ 300। ପିଲାମାନେ, ଏହି ଉଦାହରଣମାନଙ୍କରୁ ଆମେ ଜାଣିଲୁ ଯେ କିପରି ସ୍ଥାନୀୟ ମାନ ନିର୍ଣ୍ଣୟ କରାଯାଏ। ସେହିପରି ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ ତୁମେ ନିର୍ଦ୍ଦେଶ ଅନୁସାରେ ପୂରଣ କରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ପିଲାମାନେ, ପୁଣି ଦେଖା ହେବା ଆସନ୍ତା କ୍ଲାସ୍।